ହଠାତ୍ ଭୋର ସକାଳୁ ଜଣେ ବ୍ୟକ୍ତିଙ୍କ ଘରୁ ପୋଲିସ ଚଢାଉ କରି ଶତାଧିକ ବାଇକ୍ ଜବତ କରିଛି। ଆପଣ ଦେଖିପାରୁଥିବେ, ଏଇ ବାଇକ୍ ଗୁଡିକର ନମ୍ବର ଲେଖା ହେଇଛି 1, 2, 3, 4 କରିକି। ବିଭିନ୍ନ କମ୍ପାନୀର ବାଇକ୍ ଅଛି ଏଠି। ବୁଲେଟ ଅଛି, ହୋଣ୍ଡା ବାଇକ୍ ଅଛି, ହିରୋ ବାଇକ୍ ଅଛି। ଲକ୍ଷାଧିକ ଟଙ୍କାର ବାଇକ୍ ଏଇଠି ଥୁଆ ହେଇଛି ଥାନା ପରିସରରେ। ଥାନା ପରିସରରେ ଏମିତି ହେଇଛି ଯେ ଥାନା ପରିସରରେ ଜାଗା ବି ନାହିଁ। ପୋଲିସକୁ ଏତେ କଷ୍ଟ ପଡିବାକୁ ପଡିଲା, ଶେଷରେ ଟ୍ରକ୍ ଲଗାଇ ଅଡବା ବଜାର ଅଞ୍ଚଳରୁ ଜଣେ ବ୍ୟକ୍ତିଙ୍କ ଘର ପଛପଟୁ ବାଇକ୍ ଧରି ଆସିଲା। ଏ ହଉଛି ଗଜପତି ଜିଲ୍ଲା ଅଡବା ଥାନାର ଦୃଶ୍ୟ। ଆପଣ ଏ ଦୃଶ୍ୟ ସବୁ ଦେଖିପାରୁଥିବେ, କେତେ ପରିମାଣର ସବୁ ବାଇକ୍ ସବୁ ଜବତ ହେଇଛି। ଏଇ ବାଇକ୍ ଗୁଡିକ କେଉଁ କାରଣରୁ ସେଇ ବ୍ୟକ୍ତି ଜଣକ ରଖିଥିଲେ, ତାହା ତ ପୋଲିସ ସମ୍ପୂର୍ଣ୍ଣ ଭାବେ ସୂଚନା ଦେଇନି ସତ, କିନ୍ତୁ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡିଛି ଯେ କିଛି ଜୁଆ ଖେଳ ଆଉ ଅନ୍ୟ କୌଣସି କାରବାର ଯୋଉ ବନ୍ଧକ ରଖାଯାଇଥିଲା ବାଇକ୍ ଗୁଡିକ। ତେବେ ନିଶ୍ଚିତ ଭାବେ ପୋଲିସ ଏହାର ତଦନ୍ତ କରି ସୂଚନା ଦେବ। ତେବେ କେଉଁ କାରଣରୁ ଉକ୍ତ ବ୍ୟକ୍ତି ଜଣକ ବାଇକ୍ ଗୁଡିକ ଏତେ ପରିମାଣରେ ରଖିଥିଲେ ଏବଂ ତାଙ୍କଠାରୁ ଆଉ କଣ କଣ ଜବତ ହେଇଛି, ତାହା ଏବେ ତଦନ୍ତ କରୁଛି ପୋଲିସ। ଗଜପତି ଜିଲ୍ଲା ଅଡବାରୁ ଅଶ୍ୱିନୀ କୁମାର ପାତ୍ର, ଓଡ଼ିଶା ଭାସ୍କର।